ତଳଗାଁ ପଞ୍ଚାୟତର ବିଭିନ୍ନ ଗ୍ରାମମାନଙ୍କରେ ସୁଭଦ୍ରା ଯୋଜନାର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ସକାଳ 8 ଘଣ୍ଟା ସମୟରେ ତଳଗାଁ ପଞ୍ଚାୟତର ବିଭିନ୍ନ ଗ୍ରାମମାନଙ୍କରେ ଯଥା ତଳଗାଁ, ଗଣ୍ଡିସର, କୁକୁଟି, ବଡ଼ଭୁର୍ତ୍ତା, ଗଣ୍ଡାପାଜୁ, ଚନ୍ଦନନଗର ଓ ବେହେରାସାହି ଇତ୍ୟାଦି ଗ୍ରାମମାନଙ୍କରେ ସରପଞ୍ଚ ପ୍ରତିମା କହରଙ୍କ ନେତୃତ୍ୱରେ ସୁଭଦ୍ରା ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ସରକାରଙ୍କର କିଛି ନିୟମାବଳୀ ରହିଛି, ଯାହାକୁ ଗାଁ ଗହଳିର ମା'ମାନେ ଜାଣିପାରୁ ନାହାନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପଞ୍ଚାୟତ ସ୍ତରରେ ଏକ ସୁଭଦ୍ରା ରଥ ପରିକ୍ରମା କରାଯାଇଛି। ସେହି ପରିପ୍ରେକ୍ଷୀରେ ଆଜି ତଳଗାଁ ପଞ୍ଚାୟତର ବିଭିନ୍ନ ଗ୍ରାମମାନଙ୍କରେ ପଞ୍ଚାୟତ ଅଧିକାରୀ, ଏମ୍ବିକେ, ସିଆର୍ପି, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀମାନଙ୍କ ସହିତ ଏସ୍ଏଜି ଗ୍ରୁପ୍ର ଶତାଧିକ ମହିଳାମାନେ ଏକତ୍ରିତ ହୋଇ ବ୍ୟାନର ଓ ଲିଫ୍ଲେଟ୍ ଧରି ସ୍ଲୋଗାନ ଦେଇ ସାହିକୁ ସାହି ବୁଲି ପରିକ୍ରମା କରିଛନ୍ତି। ପରେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଶତାଧିକ ମହିଳାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ କରାଯାଇଛି।